ଆଜ୍ଞା ପଢିକିରି ସେମାନେ ବିନା ଦଉ କିନ୍ତୁ ଭୋଗିଲା ବସିକି ନା କ'ଣ ନା ଆମ କର୍ମରେ ଥିଲା କେବେ ତ କର୍ମ କରିନ ସେଟା ଭୋଗିଲ କେମିତିକା ଏଇ ପ୍ରକାର କର୍ମ କରିଲେ ତମେ ଭୋଗିଲ ଯାଉଛ ନା ନାଇଁ ସେ ଜିନିଷଟା ଜାଣିବା ଦରକାର ଧାନ ଦେଖିଲ ପାଇଯାଇ ଧାନ ଧାନ ନଙ୍ଗା ଧାନ ଯେମିତି କହିଲେ ଗୋରୁ ଖାଇବେ ସେଇଭଳିଆ ଧାନ ଅଛି ଦଣ୍ଡା ପଡ଼ିଆ ଭାଙ୍ଗି ପଡ଼ିଛି ଧାନ କୁଆଡ଼େ ଯାଉଛୁ ଆମେ କୁଆଡ଼େ ଯାଉଛୁ ଆମେ ଯାଉଛୁ ମୋ ବୋଉର ମାମୁଁ ଘର। ଭାଇଟା ବାପା ତୁ କୁଆଡ଼େ ଯାଉଛୁ? ଆଣ୍ଟି ବୋଉର ମାମୁଁ ଘର। ବୋଉର ମାମୁଁ ଘରକୁ କୋଉ ଜାଗା? କମଳପୁର। ଖୁସି ଲାଗୁଛି? ଦୁଃଖ ଲାଗୁଛି। ହଁ ତାକୁ ଦୁଃଖ ଲାଗୁଛି କ'ଣ ପାଇଁ? ছিল ଚିହ୍ନି ପାରୁନୁ ନା ସାଇ ଏତେ ବାଳୁଙ୍ଗା ଦିଦିର କ୍ଲିପ୍ ଦେଇଦେ ନହେଲେ ମାମୁନି ଦିଦି ନା କାନ୍ଦିବ। ଏତେ ବାଳୁଙ୍ଗା ନା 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 ଓଇ तो भाई भारी दुष्ट टाटा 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 जीवनी हमर को जीवनी अंडे लुंगा ना